ଆପଣଙ୍କୁ ବହୁତ ଧନ୍ୟବାଦ ଚ୍ୟାନେଲକୁ। ଲୋକଲୋଚନକୁ ମୋତେ ଆଣିଲେ ବଜାର ଘାଟରେ ବର୍ତ୍ତମାନ ମୁଁ ଚାଲିପାରୁଛି, ମୁଁ ଦେଖାଇ ପାରୁଛି। ଠାକୁର ବୋଲି କ'ଣ ଜଗନ୍ନାଥ ନାହାନ୍ତି? ଠିକ୍ ଠାକୁର ଜଗନ୍ନାଥ ଅଛନ୍ତି। ଶ୍ୱଶୁରକୁ ବଦନାମ କରି ବୋହୁଛୁ, ଶ୍ୱଶୁର ନାଁରେ କରୁଥିବା ସବୁ ରେକର୍ଡିଂ ମିଛ, ଶ୍ୱଶୁର ଶାଶୁଙ୍କୁ ଘରୁ ତଡ଼ି ଦେଇ ସେହି ଘରେ ରାଜ କରୁଥିଲେ ବୋହୁର ପରିବାର। A1ର ଏକ୍ସକ୍ଲୁସିଭ ଖବର ପ୍ରସାରଣ ପରେ ଡରରେ ଥରିଲାଣି ଚତୁରୀ ବୋହୁ। କ'ଣ କରିବ କିଛି ବୁଝି ନପାରି ରାତି ଅଧରେ ଶ୍ୱଶୁର ଘରେ କଳାକନା ବୁଲାଇ ଚମ୍ପଟ ମାରିଛି ବୋହୁ। ଲୋକେ ଜାଣିଲେଣି ବୋହୁ ହିଁ 420। ଆଜ୍ଞା, ମାଡ଼କୁ ମହାଦେବ ବି ଡରନ୍ତି, ଆଉ ଏ ବହୁତ ସାମାନ୍ୟ ମଣିଷ ସତ ସାମ୍ନାକୁ ଆସିବା ପରେ ଡରିବନି ବା କେମିତି। ରାତାରାତି ଯୋଜନା କରି 70 ବର୍ଷର ବୁଢ଼ା ଶ୍ୱଶୁରଟାକୁ ବଦନାମ କଲା। ଏମିତିକି ବୁଢ଼ା ଶ୍ୱଶୁର ସମାଜର ଅପବାଦକୁ ଡରି ଆତ୍ମହତ୍ୟା କରିଦେବେ ବୋଲି ଏକ ପ୍ରକାର ସିଦ୍ଧାନ୍ତ କରି ନେଇଥିଲେ। ହେଲେ A1ର ଖବର ପ୍ରସାରଣ ପରେ ସମାଜର ଅପବାଦକୁ ଖାତିର ନକରି ଶ୍ୱଶୁର ଦୃଢ଼ ଆତ୍ମବିଶ୍ୱାସ ସହ ମନସ୍ଥ କଲେ ଏକା ହେଲେ ବି ନିଜ ସମ୍ମାନ ପାଇଁ ଲଢ଼େଇ କରିବେ। କହିଲେ ଆଜ୍ଞା, କେଉଁ ଶ୍ୱଶୁର ବୁଢ଼ା ବୟସରେ ଏମିତି କରିବ? ତାର କ'ଣ ନିଜର ବୋଲି କିଛି ସମ୍ମାନ ନାହିଁ? ନିଜ ସ୍ତ୍ରୀ ଥାଉ ଥାଉ ସେ କ'ଣ ବୋହୁ ଉପରେ ଲୋଲୁପ ଦୃଷ୍ଟି ପକେଇବ କି? ଛି, ସେ ବୋହୁକୁ କୋଟି ମୁଣ୍ଡିଆ। ଏମିତି ଖରାପ କଥା ପ୍ରଚାର କରିବାକୁ ଟିକିଏ ବି ହେଲେ କୁଣ୍ଠାବୋଧ କଲାନି କେମିତି? କ'ଣ ଲାଭ ପାଇଲୁ ଲୋ ମା, ଏତେ ଚତୁରୀ ଚାଲାକୀ ହେବାକୁ କିଏ ତତେ ଶିଖେଇଥିଲା? ଶ୍ୱଶୁର ସମ୍ପତ୍ତିରେ ରାଜ କରିବୁ ବୋଲି ନିଜ ଇଜ୍ଜତ ସହ ନିଜ ବାପ ସମାନ ବୁଢ଼ା ଶ୍ୱଶୁରଟାକୁ ବି ଛାଡ଼ିଲୁନି? ଦେଖିଲୁ ତ ଏବେ ତତେ ଧର୍ମ ବି ସହିଲାନି। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ସୁକିନ୍ଦା ଶ୍ୱଶୁର ବୋହୁ ଘଟଣାର ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ଘନ ଘନ ନ୍ୟୁଜ୍ ପ୍ରସାରଣ ପରେ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଛି ଚାଲାକ ଚତୁରୀ ବୋହୁ। ଶ୍ୱଶୁରକୁ ବଦନାମ କରି ତାଙ୍କୁ ଘରୁ ବାହାର କରିଦେବା ପରେ ଶ୍ୱଶୁର ଘରେ ବୋହୁ ନିଜ ପରିବାରକୁ ଆଣି ଥେଇ ଥେଇ ହେଉଥିଲା। ଏମିତିକି ମଝିରେ ମଝିରେ ଫେକ୍ ଭିଡ଼ିଓ କରି ମଧ୍ୟ ନିଜକୁ ବଞ୍ଚାଇବାକୁ ଚେଷ୍ଟା ମଧ୍ୟ କରୁଥିଲା। ହେଲେ ସବୁ ଚେଷ୍ଟା ବିଫଳ ହେଇଗଲା ଆଜ୍ଞା, ସେସରେ ସତ୍ୟର ଜୟ ହେଲା। ଟାଉନ୍ ଆସିଥିନୁ ଏଇ କଲେକ୍ଟର ସାହୁଙ୍କ ପାଖକୁ, ମୁଁ ଯେତେବେଳେ ଏଇ ମିଡ଼ିଆ ସାର୍ ମୋର ଛାଡ଼ିଲେ, ତାପରେ ପରେ ପୁଅ ବୋଉ ମୋ ଜିନିଷପତ୍ର ଧରିକି ଦୁଇ ଗାଡ଼ି ଜିନିଷ ବାହାରୁ କୁଆଡ଼େ ପଳେଇଛନ୍ତି ଘରେ ନଥିଲା ଅବସ୍ଥାରେ। ତାପରେ ସେ ଚାବି ଧଳା ଚାବି ପଡ଼ିଛି, ତାପରେ ଥାନାରୁ ଯେଉଁ ଅର୍ଡ଼ର ଧରିକି ଆସି ଚାବି ମୁଁ ଖୋଲେ, ସେ ଚାବି ମୋର ନୁହେଁ, ସେ ଚାବି ଫେର ଥାନାକୁ ଦୌଡ଼ିନି। ବଡ଼ବାବୁଙ୍କ କତିରେ ଯାଇ ଗୁହାରି କନି, ସେ କହିଲେ ଯା ଗାଁ ଲୋକ ଡାକିନି, ଯା 8-10 ଜଣ ଚାବି ଭାଙ୍ଗ, ତୋ ଘରେ କ'ଣ ଅଛି କ'ଣ ନାହିଁ ଗୋଟେ FIR ଆଣିକି ଦେବୁ। ତାପରେ ଦେଖିଲାକୁ କାହିଁ ଗ୍ୟାସ୍ ଟାଙ୍କି ଦୁଇଟା ନାହିଁ, ଚୁଲାଟେ ନାହିଁ, ମସଲା ବାଟା ଗ୍ରାଇଣ୍ଡରଟେ ନାହିଁ, ବୁଢ଼ୀର ଭଙ୍ଗା କାନଫୁଲ ନାହିଁ, ମଙ୍ଗଳସୂତ୍ର ଟିକେ ଥିଲା ନାହିଁ, ଆଉ 5,000-5,000 ବୁଢ଼ୀ ରଖିଥିଲା ସେ ନାହିଁ, ମୋଟର ଟାଙ୍କି ନାହିଁ, ପାଣି ମୋଟର କୂଅରୁ ତାକୁ ବି ନେଇଯାଇଛନ୍ତି ଆଜ୍ଞା, ପାଣି ଟିକେ ନିଆଁ ଟିକେ ନହେଲେ କେମିତି ଜଳିମି। ମୋତେ ବହୁତ ଧନ୍ୟବାଦ ନ୍ୟାୟ ମିଳିଛି, କିନ୍ତୁ ଘରକୁ ଯାଇଛି ମୁଁ, କିନ୍ତୁ ଏଇସବୁ ସମ୍ପୂର୍ଣ୍ଣ ନେଇଯାଇଛନ୍ତି ଆଜ୍ଞା, କିଛି ନାହିଁ, କେମିତି ଏ ଛୋଟା ବୁଟା ନେଇ ଚଳେଇମି? ସେଥିପାଇଁ କଲେକ୍ଟର ସାହୁଙ୍କ କତିକି ଆସିନି, ଆଗ ଛକ ଆସିନି, ସେମାନେ ଆସିଲେନି, ଫେରେ ଏଇ ତାରିଖରେ 10 ତାରିଖ ଥିଲା, ସେମାନେ ଆସିଲେନି, ଓକିଲ ଦେଇଦେଉଛନ୍ତି, ତାଙ୍କର ଟଙ୍କା ଅଧିକ, ମୁଁ ଯେଉଁ ଟଙ୍କା ପାଇଥିନି ସେ ଟଙ୍କା ପୁଅ ପାଖରେ ଅଛି, ଏନେକେ 4,000 ଟଙ୍କା ଫୋପାଡ଼ୁଛି, ଆଉ ସେମାନେ ଆସୁନାହାନ୍ତି, ମୁଁ ଆସିଛି, ଫେରେ ଗୋଟେ ତାରିଖ ଘୁଞ୍ଚେଇ ଦେଲେ, ତୁମ ଜିନିଷ ପାଇବ, ବୁଢ଼ା ବୁଢ଼ିକି ନେଇକି ଧୀର ସ୍ଥିର ତୁ ଘରକୁ ଯା। ତୁମ ଚାଲାଣକୁ ଧନ୍ୟବାଦ, ତୁମେ ଯେଉଁ ବଦନାମୀ ଉଠେଇଥିଲା ବୋଉ, ମୁଁ ବୁଢ଼ା ମରିଯାଇଥାନ୍ତା, ତୁମେ ଛାଡ଼ିଲ ବୋଲିକି ବୁଢ଼ା ବଞ୍ଚିକି ରହିଲା, ଲୋକ ନିଦିଆକୁ ସେ ଚାଲିପାରୁଛି, ଆମେ ଟିକେ ଶାନ୍ତିରେ ରହିପାରୁଛୁ, ଶାନ୍ତିରେ ଟିକେ ଖାଇପାରୁଛୁ, ଆଉ ଘରକୁ ଆସିଲା ବେଳକୁ ତ ସେ ଚାବି ଭାଙ୍ଗି ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି, ଦେଖିଲା ବେଳକୁ ଆମେ ଚାବି ଭାଙ୍ଗିଗଲା ବେଳକୁ କିଛି ନାହିଁ ଜିନିଷପତ୍ର, ମୁଁ କେମିତି ଚଳିବି ଖାଇବି ବି କ'ଣ? ଏ କଲେକ୍ଟର ଅଫିସ୍ ଆସିଛୁ ବୁଝାବୁଝି କରିବି ବୋଲି କହୁଛନ୍ତି ଜିନିଷପତ୍ର ଦୁଇ ଖଣ୍ଡ ଦେବେ ବୋଲିକି,
ତୁମେ ଡକେଇକି କହିଲେ କେସ୍ ଦିଆଯାଇଛି ଥାନାରେ ବୁଝିବେ ଆଉ ସିଏ ଆଉ ଥରେ ଆସନ୍ତୁ ତୁମ ଜିନିଷପତ୍ର ସିଏ ଦେବେ। କଥାରେ ଅଛି ଆଜ୍ଞା ଚୋର ମନ ଚୋର ଗଣ୍ଠିଲିରେ ଯାହାର ଜ୍ୱଳନ୍ତ ଉଦାହରଣ ଏ ବୋହୂ ହିଁ ସମସ୍ତଙ୍କୁ ଦେଖାଇଲା। ଶାଶୁ ଶ୍ୱଶୁର ପର ଘରେ ଆଶ୍ରୟ ନେଉଥିବା ବେଳେ ଏହାର ସୁଯୋଗ ନେଇ ପୁଅ ବୋହୂ ବୋହୂର ପରିବାର ଲୋକ ମିଶି ଘରୁ ସବୁକିଛି ପୋଛା ପୋଛି କରିଦେଇ ଘର ଛାଡ଼ି ପଳେଇଛନ୍ତି। ଏମିତିକି ଘରେ ଗୋଟେ କାଣି କୌଡ଼ିଟିଏ ବି ନାହିଁ। ଶ୍ୱଶୁର ନିଜ ସ୍ତ୍ରୀଙ୍କୁ ନେଇ ଘରେ ପହଞ୍ଚି ଦେଖନ୍ତି ତ ଘରେ କିଛି ନାହିଁ, ତେଣୁ ଦୁହେଁ ବାଧ୍ୟ ହୋଇ କଲେକ୍ଟର ଅଫିସକୁ ଆସି ନିଜର ଜିନିଷ ଫେରି ପାଇବାକୁ ଗୁହାରି କରିଥିଲେ। କଲେକ୍ଟର ସାର୍ ପ୍ରତିଶ୍ରୁତି ଦେବା ପରେ ଶ୍ୱଶୁର ଏବଂ ତାଙ୍କ ସ୍ତ୍ରୀ ଖୁସିରେ ଘରକୁ ଫେରିଛନ୍ତି। ଅନ୍ୟପଟେ ପୁଅ ବୋହୂଙ୍କ ନାଁରେ ମାମଲା ହୋଇଥିଲେ ମଧ୍ୟ ଦିନେ ହେଲେ ବି ସେମାନେ ଆଇନର ଦ୍ୱାରକୁ ମାଡ଼ୁନାହାନ୍ତି, ଆଇନକୁ ବେଖାତିରି କରି ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ପୁଅ ବୋହୂଙ୍କ ବିରୋଧରେ ଏତେ ସାରା ଦଫା ଲାଗିଲା ପରେ ବି କାହିଁକି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ସତରେ ଦର୍ଶକ ବନ୍ଧୁ, କଥାରେ ଅଛି ସତ୍ ମାର୍ଗରେ ଥିଲେ ନ୍ୟାୟ ନିଶ୍ଚୟ ମିଳିବ, ସେ ଧନୀ ହୁଅନ୍ତୁ ବା ଗରିବ। ଆଉ ଏ ବୋହୂ ଯୋଉ ଏତେ ଯାତ୍ରା କରି ଏତେ କସରତ କରି ଡିଆଁ ମାରୁଥିଲା ଶେଷରେ ଲମ୍ବା ଡିଆଁ ମାରି କେଉଁଆଡ଼େ ପଳେଇଗଲା ଆଜ୍ଞା। ଏହି ବୋହୂ ପାଇଁ ପୁରା ସୁକିନ୍ଦା ଅଞ୍ଚଳ ଆଜି ଲଜ୍ଜିତ, ଆଉ ସମସ୍ତେ କହୁଛନ୍ତି ହେ ପ୍ରଭୁ ଏମିତି ବୋହୂ କାହାକୁ ନ ମିଳୁ। ସୁକିନ୍ଦାରୁ କ୍ୟାମେରା ଜର୍ନାଲିଷ୍ଟ ଭଜମାନଙ୍କ ସହ ରାସ୍ତିଲୋକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଆ।